सुशीला नायिका धर्म सदाचार मन लो छजि कही आलोक पवई लो छजि कही आलोक पवई आबकु बंदार मरालो सिस्ते होई बपार सुस्ते करी देवी आज पारलो जीव मथुरापुर असुविधा कौन देखेल आज्ञा नुआ मु नाउरी नुआ नाब धरिकी आईची नाबडी मोर बंदापना किछि जदि के ताको भितर सती नारी अछि नाबडा को बंधे देले पार करी देबी जे स्वामी प्रतिव्रता सुशीला नायिका धर्मे सदाचार मन एतिकी लक्षण जार थिबो पार कर दे मो पार कोन लागी आगो बौला से नाउरी घर को कोले मनु आकरी आछि नो आकरी ता आछि हम जानि छु हम तो जानि छु आला साही आगो बौला मला तेने करी से कहसन जे एइटा ही मेडिसिन बाजिबो ना आला एई बरो एमिति गोटे मेडिसिन दिबो जे पेला काय छामली दिबो बा काना हेई गला नाउरी काना हेई गला काना हेई गला देवी सती प्रमाण
ସତୀ ଭାବେ ଲେଖା ଅଛି ଆଗ ନାଉରି ପୁଆ ନାଗ ଆଣିଲ ଗାତ ହର ଏ ପିଲା ଡାକେ ଗୋପର ଝିଅ ହଁ ଆଜ୍ଞା ହଁ ମୁଁ ବୁଝିଲି ସେ ରାଧା ଦେବୀ କହିଲେ ଯେ ମୁଁ କଣା ମାଠିଆରେ ପାଣି ଆଣିଦେଲି ପାଦରୁ ପାଣି ଦେଲି ଯେ କୃଷ୍ଣ ଜ୍ୱର ଭଲ ହେଲା ସିଏ ହଉଛି ସତୀ ନାରୀ ସିଏ ବନ୍ଦେଇ ପାରିବେ ହଁ ଆଚ୍ଛା ଏବେ ତମ ପାଇଁ ଟିକେ ଟାକ୍ସ ଦେବି ଆଚ୍ଛା ବୃନ୍ଦାବନୀ ଜାଣିଛ ଟିକେ ବୃନ୍ଦାବନୀରେ ଦୀପଦ ଗାଇକିନା ପଚାରିଲ କଣ ଲଗେଇଲ পুছা করি আলো দপনাই দ্বাপর যুগর কথা দেখো উলগ্ন ইলে গোপী ডাক পবন ডাকিল প্রভু নারায়ণ দেশকু দর্শন যাতু হরি আলো গোপনারী ଆଜ୍ଞା ଭଗବାନ ନାରାୟଣ କୃଷ୍ଣ ଅବତାରରେ ଗୋପୀ ମାନଙ୍କର ଉଲ୍ଲୋକନ ବେଶଟାକୁ ଦର୍ଶନ କରିଛନ୍ତି ଏଇଠୁ ପ୍ରଶ୍ନଟା ସାର୍ ଆରମ୍ଭ ହଉଛି ଲକ୍ଷ୍ମଣ ଗୋପନାରୀ ବଚନ ମୋହରି କୃଷ୍ଣଙ୍କ ପୂର୍ବରୁ ଜଣେ ଲକ୍ଷ୍ମଣ ଗୋପନାରୀ ବଚନ ମୋହରି କୃଷ୍ଣଙ୍କ ପୂର୍ବରୁ ଜଣେ ତୁମ୍ଭ ପରି ନାରୀ ମାନଙ୍କର ବସ୍ତ୍ର ତୁମ୍ଭ ପରି ନାରୀ ମାନଙ୍କର ବସ୍ତ୍ର ପବନ ଡାକି ହରିଲେ ଦେଖି ବେଶ ভাবে করিলে মন সন্তোষরা দেখি লম্বাবেশ সে পুরুষ গটি নামকু কহিব শুনিবে পণ্ডিত জন কিল নারী ମାନଙ୍କର ନାମକୁ କହିବ ଶୁଣିବ ଧୀବର ସୁତଲ ଗୁରୁ ମୋ ଭାଗୀରଥୀ ପ୍ରଶ୍ନ ପୁଛଇ ଧାଇ ପାର୍ବତୀଲ ଗୁରୁ ମୋ ଭାଗୀରଥୀ ସିଏ ଯୋଉ ଭଳି ଗୋଟେ ବୃନ୍ଦାବନୀଟେ ଗାଇଲେ ଆଜ୍ଞା। ତମେ ସେଇଭଳି ଗୋଟେ ବୃନ୍ଦାବନୀ ଗାଅ ପ୍ରଶ୍ନ ଉତ୍ତର ଦିଅ ଆଗ ହେ ତରାଇ ଯାହା ପଚାରି
ଆଉ ଶୁଣ ଗତରାଇ ପୂର୍ଣ୍ଣମାସୀ ଜାଣ କହୁଛି ଠିକ ପ୍ରମାଣ ଆଉ ନାରଦ ମୁନି ଯେ ଦେଖିଥିଲେ ସେହି ଶାସ୍ତ୍ରରେ ରହିଛି ପ୍ରମାଣ ଶୁଣ ଗଣରେ ପୁଆ ବୁଝାଇ କହିଲି ରୁହ ଶୁଣ ଗତରାଇ ଶୁଣନ୍ତୁ ଇଆଡେ ଇଆଡେ ସାରେ ମଝିରେ ଆପଣ ଯୋଉ କହୁଥିଲେ ଯୋଉ କଳାକାର ଯେତିକି କଲଚର ନା ସେ ଚମ୍ପୁ ଶିଖିନି କୋଉଠୁ ଗାଇବ ଆଜ୍ଞା ଆପଣ ଖାଲି ଡିମାଣ୍ଡ କରିଦେବେ ସେ ଶିଖିନି ମୁଁ ତାକୁ ପଚାରିଲି ଶିଖିଛ ନା ଶିଖିନାହାନ୍ତି ସେ ବୃନ୍ଦାବନରେ ସାର୍ ଚମ୍ପୁ ଗାଇଦେବି ହେଲେ କିନ୍ତୁ ଯଦି ବାଇଚାନ୍ସ ଭାଙ୍ଗିଯିବ ନା ଆପଣ ମାନେ ଯୋଉଭଳିଆ ଡିମାଣ୍ଡ କରିଛି ସେ ଶିଖି ନାହାନ୍ତି ଚମ୍ପୁରେ ସିଏ ଚମ୍ପୁ ଗାଇପାରିବ କିନ୍ତୁ ଚମ୍ପୁରେ ଗାଇକିନା ଗୀତଟା କି କଣ ପ୍ରଶ୍ନଟେ ପଚାରି ପାରିବନି ତେଣୁ ଆପଣ ମାନେ ଏମିତି କହିଲେ ହବ କି ଆଉ ହଉ ଶୁଣ କଳି ଆରମ୍ଭ ସାର୍ ପରଫେକ୍ଟ ବୃନ୍ଦାବନ ନା ପରଫେକ୍ଟ ଗାଇ ଶୁଣ କଳି ଆରମ୍ଭ ଆଗ ଏ ବଉଳା ଦେଖିଲ